ଗାଁର ମାଧବ କାକାଙ୍କ ଘର ସେଦିନ ସନ୍ଧ୍ୟାଟା ବଡ଼ ଶୋକାକୁଳ ଥିଲା। ତାଙ୍କ ବୃଦ୍ଧା ମା, ସମସ୍ତଙ୍କର ପ୍ରିୟ ଆଈ, ସୂର୍ଯ୍ୟାସ୍ତର ଠିକ୍ ପରେ ପରେ ଆଖି ବୁଜିଦେଲେ। ଘର ଭିତରେ କାନ୍ଦ ବୋବାଳି ଏବଂ ଏକ ନୀରବତା ଛାଇ ଯାଇଥିଲା। ରାତି ପାଇଁ ସବୁକିଛି ପ୍ରସ୍ତୁତି କରାଯାଇଛି, କିନ୍ତୁ ଅନ୍ତିମ ସଂସ୍କାର ପାଇଁ ସକାଳକୁ ଅପେକ୍ଷା କରାଗଲା। ମାଧବ କାକାଙ୍କ ପୁଅ ରବି ସହରରେ ରୁହେ। ବାପାଙ୍କ ଦୁଃଖ ଦେଖି ତାକୁ ଭାରି କଷ୍ଟ ଲାଗିଲା। ସେ ଧୀରେ କରି ବାପାଙ୍କ ପାଖକୁ ଯାଇ କହିଲା କି, ବାପା, ଆଈ ପାଇଁ ଏତେ କଷ୍ଟ ପାଉଛ, ଆଉ କାହିଁକି ଏଇ ଦୁଃଖକୁ ରାତି ସାରା ସହିବା? ଚାଲ, ରାତିରେ ହିଁ ଶେଷ କାମ ସାରିଦେବା। ସବୁ ଶୀଘ୍ର ସରିଗଲେ ତୁମକୁ ବି ଟିକେ ଶାନ୍ତି ମିଳିବ। ତା କଥା ଶୁଣି ସେଠାରେ ବସିଥିବା ଗାଁ ପୂଜାରୀ ଶଙ୍କର ପଣ୍ଡିତେ ଧୀରେ ସ୍ୱରରେ କହିଲେ କି, ଶାନ୍ତ ହୁଅ ପୁଅ, ଏମିତି କଥା କୁହ ନାହିଁ। ଆମ ଶାସ୍ତ୍ର ରାତିରେ ଦାହ ସଂସ୍କାର କରିବାକୁ ବାରଣ କରେ। ରବି ଟିକେ ଅବିଶ୍ୱାସରେ ପଚାରିଲା କି, କିନ୍ତୁ କାହିଁକି ପଣ୍ଡିତେ? ଏସବୁ ତ ପୁରୁଣା କାଳିଆ କଥା। ଏବେ ତ ଆଲୁଅର ଅଭାବ ନାହିଁ, ତେବେ ଅସୁବିଧା କେଉଁଠି? ଶଙ୍କର ପଣ୍ଡିତେ ସ୍ନେହରେ ରବିର କାନ୍ଧରେ ହାତ ରଖି କହିଲେ କି, ବସ ପୁଅ, ତମକୁ ଗୋଟିଏ କଥା କହୁଛି, ଶୁଣ। ଆମେ ଯେଉଁ ଦାହ ସଂସ୍କାର କରୁ ତାହା କେବଳ ଏକ ଶରୀରକୁ ପୋଡ଼ିଦେବା ନୁହେଁ, ଏହା ହେଉଛି ଆତ୍ମାର ମୁକ୍ତି ପାଇଁ କରାଯାଉଥିବା ଅନ୍ତିମ ଯଜ୍ଞ। ଆଉ ଏହି ଯଜ୍ଞରେ ସବୁଠୁ ବଡ଼ ସାକ୍ଷୀ ହେଉଛନ୍ତି ସ୍ୱୟଂ ସୂର୍ଯ୍ୟଦେବ। ସେ ଆଗକୁ କହିଲେ କି, ଶାସ୍ତ୍ର ଅନୁସାରେ ଭଗବାନ ସୂର୍ଯ୍ୟ କେବଳ ଆଲୋକର ଦେବତା ନୁହନ୍ତି, ସେ ହେଉଛନ୍ତି ସ୍ୱର୍ଗର ଦ୍ୱାରପାଳ। ଦିନବେଳେ ତାଙ୍କ କିରଣ ରୂପକ ରାସ୍ତାରେ ହିଁ ଆତ୍ମା ଶାନ୍ତିରେ ପରଲୋକକୁ ଯାତ୍ରା କରେ, କିନ୍ତୁ ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତି ସେତେବେଳେ କୁହାଯାଏ ଯେ ସ୍ୱର୍ଗର ଦ୍ୱାର ବନ୍ଦ ହୋଇଯାଏ ଆଉ ନର୍କର ଦ୍ୱାର ଖୋଲିଯାଏ। ପଣ୍ଡିତେ ଆହୁରି କହିଲେ କି, ରାତିର ଅନ୍ଧକାରରେ ଅସୁର, ଭୂତ, ପ୍ରେତ ଓ ଅନ୍ୟାନ୍ୟ ନକାରାତ୍ମକ ଶକ୍ତିମାନେ ବିଚରଣ କରନ୍ତି। ଯଦି ଏହି ସମୟରେ ଦାହ ସଂସ୍କାର କରାଯାଏ, ତେବେ ଏହି ଦୁଷ୍ଟ ଶକ୍ତିମାନେ ଆତ୍ମାର ମୁକ୍ତି ପଥରେ ବାଧା ସୃଷ୍ଟି କରିପାରନ୍ତି। ତା ଛଡ଼ା ସୂର୍ଯ୍ୟଙ୍କ ଅନୁପସ୍ଥିତିରେ ଆତ୍ମା ନିଜର ରାସ୍ତା ଖୋଜି ନ ପାରି ଏହି ପୃଥିବୀରେ ହିଁ ବାଟବଣା ହୋଇଯିବାର ଆଶଙ୍କା ଥାଏ। ଆମେ କ'ଣ ଚାହିଁବା ଯେ ଆମ ଆଈର ଆତ୍ମା ଏପରି କଷ୍ଟ ପାଉ? ପଣ୍ଡିତଙ୍କ କଥା ଶୁଣି ରବିର ମନ ଭିତରେ ସବୁ ପ୍ରଶ୍ନ ଦୂର ହୋଇଗଲା। ସେ ବୁଝିପାରିଲା ଯେ ରାତି ସାରା ଅପେକ୍ଷା କରିବା କୌଣସି ଅନ୍ଧବିଶ୍ୱାସ ନୁହେଁ, ବରଂ ନିଜ ପ୍ରିୟଜନଙ୍କ ଆତ୍ମାର ସୁରକ୍ଷା ଓ ଶାନ୍ତିପୂର୍ଣ୍ଣ ଯାତ୍ରା ପାଇଁ ଏକ ଗଭୀର ପ୍ରାର୍ଥନା। ସେ ନିଜ ବାପାଙ୍କ ପାଖରେ ଯାଇ ବସି ପଡ଼ିଲା ଆଉ ମନେ ମନେ ସକାଳର ସୂର୍ଯ୍ୟର କିରଣକୁ ଅପେକ୍ଷା କଲା, ଯେଉଁ କିରଣ ତା ଆଈର ଆତ୍ମାକୁ ଏକ ନୂଆ ଏବଂ ଶାନ୍ତିପୂର୍ଣ୍ଣ ଲୋକକୁ ରାସ୍ତା ଦେଖେଇବ। ରାତିର ଅପେକ୍ଷା ତାକୁ ଆଉ କଷ୍ଟକର ଲାଗିଲାନି, ବରଂ ଏକ ପବିତ୍ର ଦାୟିତ୍ୱ ପରି ମନେ ହେଉଥିଲା।